ଆଜି ସକାଳୁ ଉଠି ଦେଖିଲା ବେଳକୁ ଆମ ବାରିରେ ହେଇଛି ବହୁତ ସାରା କଖାରୁ ଫୁଲ। ତାକୁ ଆଉ ଗୋଟେ ବି ନ ରଖି ଗଛରୁ ସବୁ ତୋଳି ଆଣିଲି। ତାପରେ ତାକୁ ସବୁ ଭଲ ଭାବରେ ଗୋଟେ ଗୋଟେ କରି ବଛା ପୋଛି କରିଦେଲି। ତାପରେ ତାକୁ ଭଲ ଭାବରେ ଧୋଇକି କାଟିବାରେ ଲାଗିଗଲି। ସବୁ ଛୋଟ ଛୋଟ କରି କାଟି ପକେଇଲି। କଟା ରେଡ଼ି ହେଇଗଲା। ତାପରେ ତେଲ ଦିହରେ ପଞ୍ଚୁଫୁଟଣ ପକେଇକିରି କଖାରୁ ଫୁଲ ତକ ସବୁ ପକେଇଦେଲି। ସେଥିରେ ଲୁଣ ହଳଦୀ ପକେଇଦେଲି। ଯେହେତୁ ଆଜି ଗୁରୁବାର, ତ ପିଆଜ ପଡ଼ିବନି, ସାଧାରେ ହିଁ ଭଜା ହେବ। ଏତେ କଖାରୁ ଫୁଲ ଆଣିଥିଲି, ଭଜା ଏତିକି ହେଇଗଲା। ହଉ, ଯେତିକି ହଉ ସେତିକିରେ ଚଳେଇଦେବା କାମ। ଆଉ ରେଡ଼ି ହେଇଗଲା। ତାପରେ ଅରୁଆ ଭାତ ସାଙ୍ଗକୁ ଡାଲମା, ତାପରେ ଭଜା, ତାପରେ ସେ କଖାରୁ ଫୁଲ ଭଜା, ତାପରେ ଆମ୍ବ। ବହୁତ ଟେଷ୍ଟି ହେଇଥିଲା ଆଜିର ଖାଇବାଟା। ହଉ, ଏବେ ରହିଲି। ଦେଖାହେବ ଆଉ ଗୋଟେ ସର୍ଟସ୍ ଭିଡ଼ିଓରେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।